The Lord, hallelujah. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଶୁଭକାମନା ଦେଉଛି ଆଜିର ଗୁଡ୍ ଫ୍ରାଇଡେର ପୁଣ୍ୟ ଶୁକ୍ରବାର ପାଇଁ। ପୁଣ୍ୟ ଶୁକ୍ରବାର ଆମମାନଙ୍କୁ ଏହା ଜଣାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ବନ୍ଧରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ଅଲଗା ଭିନ୍ନ ଧରଣର ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପୂର୍ବରୁ ଅନେକ ଭବିଷ୍ୟତ ବକ୍ତାଗଣ ଭବିଷ୍ୟତବାଣୀ କରିଥିଲେ। ମାନବ ସମାଜର ପାପରୁ ମୁକ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଅବତାର ନେବାକୁ ପଡ଼ିଲା। ମାନବ ରୂପ ଧାରଣ କରି ସ୍ୱୟଂ ପରମେଶ୍ୱରଙ୍କୁ ଆସିବାକୁ ପଡ଼ିଲା, କାରଣ ପାପ ନିମନ୍ତେ ମନୁଷ୍ୟ ଛଟପଟ ହେଉଥିଲା। ସେ ଜାଣି ପାରୁନଥିଲା କ'ଣ ସେ କରିବ, କି ପ୍ରକାର ସେ ନିଜକୁ ରକ୍ଷା କରିପାରିବ, କି ପ୍ରକାର ସେ ଉଦ୍ଧାର ପାଇବ। ଏଣୁ ସେ ସୃଷ୍ଟିକର୍ତ୍ତାଙ୍କୁ ଭୁଲିଯାଏ, ସୃଷ୍ଟ ପ୍ରାଣୀକୁ, ସୃଷ୍ଟ ବସ୍ତୁକୁ ପୂଜା କରୁଥିଲା, ସେବା ଆରାଧନା କରୁଥିଲା। କାରଣ ଶାସ୍ତ୍ରରେ ମଧ୍ୟ ଲେଖାଯାଏ, କାଷ୍ଠ ପାଷାଣ ତରୁଲତା ଇଏ ସର୍ବ ଅଜୀବ ଦେବତା, ଏହାଙ୍କ ଦେହେ ଦିବ୍ୟ ଜ୍ଞାନ ନାହିଁ। ଏ ସମସ୍ତ ଅଜୀବ ଦେବତା, ଏହାଙ୍କ ପାଖରେ ଜ୍ଞାନ ନାହିଁ, ଏହାଙ୍କ ପାଖରେ ଆତ୍ମା ନାହିଁ। ତଥାପି ମନୁଷ୍ୟମାନେ ଦରାଣ୍ଡି ହେବା ଦ୍ୱାରା, ସ୍ୱୟଂ ପରମେଶ୍ୱରଙ୍କର ପଥରୁ ବିଚ୍ୟୁତ ହେବା ଦ୍ୱାରା, ଈଶ୍ୱରଙ୍କର ସତ୍ମାର୍ଗରୁ, ସତ୍କ୍ରିୟାରୁ ସେମାନେ ଅଲଗା ହେବା ଦ୍ୱାରା ପରମେଶ୍ୱର ଗୋଟେ ଯୋଜନା କଲେ। ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଏକ ପଥ ନିରୂପଣ କଲେ, ଗୋଟେ ପ୍ଲାନ୍ କଲେ ଯେ ସେ କି ପ୍ରକାର ମନୁଷ୍ୟକୁ ଉଦ୍ଧାର କରିବେ ଏବଂ ସତ୍ ମାର୍ଗକୁ ଆଣିବେ, ସତ୍ୟ ପଥକୁ ପୁନର୍ବାର ଫେରାଇ ଆଣିପାରିବେ, ସେମାନେ କି ପ୍ରକାର ଏକ ଧାର୍ମିକତାର ପଥରେ ଯିବେ, ପାପ ଶୂନ୍ୟ ଜୀବନ କି ପ୍ରକାର କାଟିବେ, ସେମାନେ ସତ୍ୟ ପଥରେ କି ପ୍ରକାର ଭାବରେ ଯିବେ। ଏଣୁ ଶାସ୍ତ୍ରରେ ଲେଖାଯାଏ, ପ୍ରଜାପତି ଦିଭ୍ୟାମ ଆତ୍ମନମ ଯଜ୍ଞାକୃତ ପ୍ରାୟଶ୍ଚିତ ପ୍ରୋକ୍ଷତ। ସେହି ପ୍ରଜାପତିଙ୍କ ଠାରେ ଦୁଇ ସ୍ୱଭାବ ଥିଲା, ଯେ ନିଜର ଆତ୍ମାକୁ ଯଜ୍ଞ ବଳି କଲେ ଆଉ ଈଶ୍ୱରଙ୍କର ସ୍ୱଭାବରେ ଥିଲେ, ମନୁଷ୍ୟର ଭାବରେ ଥିଲେ, ସେ ପ୍ରଜାମାନଙ୍କର ପତି ଥିଲେ। ନିଜର ଆତ୍ମାକୁ ବଳି ଦେଲେ, ନିଜର ଆତ୍ମାକୁ ସେ ଯଜ୍ଞ ଦେବା ଦ୍ୱାରା ମନୁଷ୍ୟ ସମାଜ ଉଦ୍ଧାର। କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ରକ୍ତପାତ ବିହୁନେ ମନୁଷ୍ୟର ପାପ ମୋଚନ ହେବ ନାହିଁ। ଏଣୁ ଏପରି ଜଣେ ବ୍ୟକ୍ତିଙ୍କର ପାପ, ଏ ପୁଣି ଏପରି ଜଣେ ବ୍ୟକ୍ତିଙ୍କର ରକ୍ତ ଦରକାର ହେଉଥିଲା, ଯିଏକି ନିଷ୍କଳଙ୍କ ଥିବ, ନିଦାଗ ଥିବ, ନିଷ୍କଳଙ୍କ ଥିବ, ନିଦାଗ ଥିବ, ପବିତ୍ର ଥିବ, ଶୁଦ୍ଧ ଥିବ। ସେହି ପ୍ରକାର ଏକ ବ୍ୟକ୍ତିଙ୍କର ରକ୍ତ ପତିତ ହେବା ଦ୍ୱାରା ମାନବ ସମାଜ ପାପରୁ ମୁକ୍ତି କରାଯିବ। ଆମେ ଦେଖୁଛୁ ଅନେକ ଯଜ୍ଞ ଏ ଜଗତରେ କରାଯାଇଛି, ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଅଜାମେଧ ଯଜ୍ଞ, ଆଉ ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନରମେଧ ଯଜ୍ଞ କଲେ। ନରମେଧ ଯଜ୍ଞ ଥିଲା ଶେଷ ଯଜ୍ଞ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ କାଲବରୀ କ୍ରୁଶ ଉପରେ ଯଜ୍ଞ କରାଗଲା। ଏଣୁ ମୋର ପ୍ରିୟମାନେ, ତାଙ୍କର ପବିତ୍ର ଶରୀରକୁ କ୍ରୁଶ ରୂପକ ବଳିରେ ଚଢ଼ାଯିବା ଦ୍ୱାରା, ତାଙ୍କ ଶରୀରରୁ ସେ ପବିତ୍ର ରକ୍ତ ନିର୍ଗତ ହେବା ଦ୍ୱାରା, ସେହି ରକ୍ତ ଉପରେ ବିଶ୍ୱାସ କରୁଥିବା ଲୋକମାନେ ପାପରୁ ମୁକ୍ତ ହୋଇଥାନ୍ତି। ଏହା ଆମମାନଙ୍କୁ ପବିତ୍ର ଶାସ୍ତ୍ର କହେ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦେଖ, ମୁଁ ତୁମମାନଙ୍କୁ ଏକ ନୂତନ ନିୟମ ଦେଉଅଛି, ଆଉ ତାହା ହେଲା ମୋ ରକ୍ତ ଦ୍ୱାରା ନୂତନ ନିୟମ, ଏହା ପତିତ ହେବା ଦ୍ୱାରା ଅନେକଙ୍କର ପାପ ମୋଚନ ହେବ। ଏବଂ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ମୋର ପାପ, ଆପଣମାନଙ୍କର ପାପ କ୍ଷମା ହୋଇଥାଏ। ପାପର ଦଣ୍ଡ ହେଉଛି ମୃତ୍ୟୁ। ପାପ କରୁଥିବା ମନୁଷ୍ୟ ମୃତ୍ୟୁ ଦଣ୍ଡ ଭୋଗିବ ନିଶ୍ଚିତ ଭାବରେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୃତ୍ୟୁବରଣ କରି କବରରେ ନାହାନ୍ତି, ମାତ୍ର ସେ ଉଠି ପୁନରୁତ୍ଥାନ ପ୍ରାପ୍ତ ହୋଇଅଛନ୍ତି, ସେ ପୁନରୁତ୍ଥିତ ହୋଇଅଛନ୍ତି। ଏଣୁ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିବା ଦ୍ୱାରା ଆଉ ଆମେ ରକ୍ଷା ପ୍ରାପ୍ତ ଅଟୁ, ଆମେ ସୁରକ୍ଷିତ ଅଟୁ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି।